प्रीवियस क्लास से हम करते समाधान समीकरण समाधान करने दिटा उपाय तीन टा उपाय दुटे उपाय करते गोटे प्रतिकल्पन आ गए प्रसारण करते आज आम थर्ड चेषा करवा वज्रगुण वज्रगुण करने वज्रगुण हम गोटे प्रोसेस गोटे सूत्र से सूत्र को नहीं वज्रगुण प्रोसेस कर कौन सूत्र सूत्र क्या देख आम इक्वेशन दुटा कौन ना आम इक्वेशन दुटा कौन ना हूँ ए वन एक्स प्लस बी वन वाई प्लस सी वन इज इक्वल टू जीरो सेकेंड इक्वेशन है ए टू एक्स प्लस बी टू वाई प्लस सी टू इज इक्वल टू जीरो याको आम समाधान करवा जो उपाय तुम कौन दुटा जो दुटा कथा है प्रत्यवल्पन कर कि अपसरण कर कला जहाँ आसूस एक्स मूल्य से तार सूत्र वज्रगुण सूत्र जहाँ वायर मूल्य आस वज्रगुण सूत्र ओके ଦେଖ ପ୍ରଥମେ ସମୀକରଣ ଏକ ଏ ସମୀକରଣ ଏକ ଏ ସମୀକରଣ ଦୁଇ ସମୀକରଣ ଏକରେ ଆମେ କଣ କରୁଛେ ଆମେ ଅପସାରଣ ପ୍ରୋସେସ କରିବା ସମାଧାନ କରିବା ଏ ଟୁଟା କେଠି ଗୁଣିବା ଏ ୱାନ୍ କେଠି ଗୁଣିବା ତାହେଲେ ସମୀକରଣ ଏକ ଗୁଣନ ଏ ଟୁ କଣ ଆଉଛି ଏ ୱାନ୍ ଏ ଟୁ ଏକ୍ସ ପ୍ଲସ୍ ବି ୱାନ୍ ଏ ଟୁ ୱାଇ ପ୍ଲସ୍ ସି ୱାନ୍ ଏ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ଗୁଣିଲେ ଜିରୋ ଓକେ ନେକ୍ସଟ ଇକ୍ୱେସନ ଦୁଇରେ ଆମେ କଣ କରିବା ଏ ୱାନ୍ ଗୁଣିବା ଗୁଣିଲେ କେତେ ଆସିବ ଏ ୱାନ୍ ଏ ଟୁ ଏକ୍ସ ପ୍ଲସ୍ ବି ୱାନ୍ ଏ ୱାନ୍ ୱାଇ ପ୍ଲସ୍ ସି ୱାନ୍ ଏ ୱାନ୍ ସି ୱାନ୍ ସି ଟୁ ସି ଟୁ ଏଇଟା ବି ଟୁ ୱାଇ ବି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ହେଲା ଆକୁ ବିୟୋଗ କରିଦେଉ ମାଇନସ୍ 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 ए वन ए टू एक्स ए वन ए टू एक्स कटिगला कि बी वन ए टू वाई प्लस सी वन ए टू प्लस बी टू ए वन वाई प्लस सी टू ए वन इज इक्वल टू जीरो देख मु कौन भूल कली ना आम सिंपल चेंज कर प्लस नहीं पारि बी टू ए वन बी टू ए वन ये कौन हम माइनस सी टू ए वन सी टू ए वन कौन हम ये माइनस ओके ଦେଖ ଅଜ୍ଞାତ ରାଶି ଗୁଡା ଅଛି ଗୋଟେ ସାଇଡ଼ ରଖିବା ଅଧା ଜାଗାରେ ଅଛି କାହା ସାଇଡ଼ ନେଇଯିବା ସୋ ବି ୱାନ୍ ଏ ଟୁ ୱାଇ ମାଇନସ୍ ବି ଟୁ ଏ ୱାନ୍ ୱାଇ ଇଜ୍ ଇକ୍ୱାଲ୍ ସି ଟୁ ଦେଖ ନା ସି ଟୁ ଏ ୱାନ୍ ମାଇନସ୍ ସି ୱାନ୍ ଏ ଟୁ ଓକେ ଏଇଠି ୱାଇ କମନ୍ କାଢ଼ିଦେବା ରହିଲା କି ବି ୱାନ୍ ଏ ଟୁ ମାଇନସ୍ ବି ଟୁ ଏ ୱାନ୍ ଇଜ୍ ଇକ୍ୱାଲ୍ ଟୁ ସି ଟୁ ଏ ୱାନ୍ ମାଇନସ୍ ସି ୱାନ୍ ଏ ଟୁ ଓକେ ସୋ ୱାଇ ଇଜ୍ ଇକ୍ୱାଲ୍ ଟୁ ଏଠୁ ଆମେ କ'ଣ ପାଇଲେ ନା ୱାଇ ଇଜ୍ ଇକ୍ୱାଲ୍ ଟୁ ସି ଟୁ ଏ ୱାନ୍ ମାଇନସ୍ ସି ୱାନ୍ ଏ ଟୁ ବାଇ ବି ୱାନ୍ ଏ ଟୁ ମାଇନସ୍ ବି ଟୁ ଏ ୱାନ୍ ଆମର କ'ଣ ସବୁ ଅଛି ଏ ପର୍ ସି ଆଇବ ଏ ପର୍ ସିକୁ ଆମେ ୟୁଜ୍ କରିବା ମାଇନସ୍ ଟୁ କମନ୍ କାଢ଼ିଦେଲେ ୱାଇ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ କମନ୍ କରିଦେଲେ ସି ୱାନ୍ ଏ ଟୁ କମନ୍ କାଢ଼ିଦେଲେ ମାଇନସ୍ ସି ଟୁ ए वन होल बाय एक्स इन माइनस टू कौन कर दिले इटा को पढ़े ए वन बी टू ए वन बी टू माइनस ए टू बी वन माइनस वन इटा जो है वज्रगुण रे वाई का रेट में हम जो इतनी प्रोसेस करे पड़छि प्रोसेस करे दरकार नहीं डायरेक्ट हम एक फार्मूला पुट अप कर परिया एक फार्मूला पुट अप करिया हम वाई डायरेक्ट लिया सिम एक्स का रेट में हम करे इटा गोटे वाई का गोटे लेक्स छोटे जो ନା ନାଇଁ କିମ୍ବା ଏଇ ୱାଇର ମୂଲ୍ୟ ଏଇଠି ପକେଇଦେଲେ ଆନ୍ସର ୱାଇର ମୂଲ୍ୟ ଆମେ ପକେଇବା କାହିଁକି ଆମକୁ ଟାଇମ୍ ସୁବିଧା ହବ ତେଣୁ ଏଠି ବି ର ସମାନ କରିବା ଏଠି କ'ଣ କରିବା ଇକ୍ୱେସନ୍ ଏକ ଗୁଣନ ବି ୱାନ୍ ବି ଟୁ କରିବା ବି ଟୁ ଗୁଣିବା ବି ଟୁ ଗୁଣିଲେ କ'ଣ ହେବ ଏ ୱାନ୍ ବି ଟୁ ଏକ୍ସ ପ୍ଲସ୍ ବି ୱାନ୍ ବି ଟୁ ୱାଇ ପ୍ଲସ୍ ବି ୱାନ୍ ସି ୱାନ୍ ବି ୱାନ୍ ବି ଟୁ ସି ୱାନ୍ ବି ଟୁ ସି ୱାନ୍ ମାଇନସ୍ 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 ଇଏ ବି ୱାନ୍ ବି ଟୁ ୱାଇ ବି ୱାନ୍ ବି ଟୁ ୱାଇ କଟିଗଲା ରହିଲା କି ଇମ୍ପ୍ଲାଇଜ୍ ଦାଟ୍ ए वन बी टू एक्स माइनस ए टू बी वन एक्स कि प्लस बी टू सी वन माइनस बी वन सी टू इज इक्वल टू जीरो ओके हम एक्सट्रा एक्म रखा
a1 b2 x minus a2 b1 x is equal to can gole b1 c2 positive hai jibo is equal to minus jibo minus b2 c1 ଏଠି ଏକ୍ସ କମନ କାଲି କି ରହିଲା ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ଓକେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଏକ୍ସ କମନ ପଡ଼ାଇଲା ଏଠି ୱାନ୍ ଟୁ ବି ସି ବି ସି ଏ ବି ଏ ବି ଠିକ୍ ଅଛି ହେଲା ଏଠି ଆଉ ଚେଞ୍ଜ କରିବା ଦରକାର ନାହିଁ ୱାନ୍ ଟୁ ବି ସି ଅଛି ଏକ୍ସ ମୂଲ୍ୟ ଆମର ଆଣିଲା ଏଠି ତେଣୁ ବଜ୍ରଗୁଣ ଯଦି ତମକୁ କହିଲା ବଜ୍ରଗୁଣରେ ଦୁଇଟିଟା ଇକ୍ୱେସନରେ ତମ ଏକ୍ସରେ ପ୍ରଥମ ଇକ୍ୱେସନ ଏ ୱାନ୍ ବି ୱାନ୍ ସି ୱାନ୍ ଦ୍ୱିତୀୟ ଇକ୍ୱେସନରେ ଏ ଟୁ ବି ଟୁ ସି ଟୁ ତିନିଟା କାଢିବ କାଢିଲା ପରେ ୱାଇକ୍ସ ଇଜ୍ ଇକ୍ୱାଲ୍ ଟୁ ଏ ସୂତ୍ରରେ ପକାଇବ ୱାଇ ଇଜ୍ ଇକ୍ୱାଲ୍ ସୂତ୍ର ଏଇ ଦୁଇଟା ସୂତ୍ର ଖାଲି ମନେ ରଖ ଏଇ ସୂତ୍ରରେ ତମେ ପ୍ରୟୋଗ କରିକି ତମେ ବଜ୍ରଗୁଣରେ ସମାଧାନ କରିପାରିବ ସୂତ୍ର କେମିତି ସେଟା ଆଣିଲ ଏଇ ସୂତ୍ରରେ ପ୍ରୟୋଗ କରିକି ଆମେ ବଜ୍ରଗୁଣ ୟୁଜ୍ କରିବା କେମିତି ଗୋଟେ ଏକ୍ସାମ୍ପଲ୍ ନେବା ମନେ ରଖ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ସି ଟୁ ବି ଟୁ ସି ୱାନ୍ ଏ ୱାନ୍ ବି ଟୁ ଏ ଟୁ ବି ୱାନ୍ ୱାଇ ଇଜ୍ ଇକ୍ୱାଲ୍ ଟୁ ସି ୱାନ୍ ଏ ଟୁ ମାଇନସ୍ ଏ ଟୁ ଏ ୱାନ୍ ଆଉ ବାଇ ଏ ୱାନ୍ ବି ୱାନ୍ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଏଇ ସୂତ୍ର ତମେ ପ୍ରୟୋଗ କରିବ ବୁଝିହେଲା ଆଉ ଗୋଟେ ଏକ୍ସାମ୍ପଲ୍ ଆମେ କରିବା ଏବେ ନେକ୍ସଟ ଦେଖ ହେଲେ ଦେଖ ବି ଥ୍ରୀ ଦେଖ ଏକ୍ସରସାଇଜ୍ ୱାନ୍ ବି ର ଆମେ ଦେଖିବା ନମ୍ବର ଥ୍ରୀ ର ଥାର୍ଡ ବିଟ୍ଟା ନମ୍ବର ଥ୍ରୀ ହେଉଛି ବଜ୍ରଗୁଣ ତମକୁ କହିବାକୁ ଦେଇଛି ଆମେ ଥାର୍ଡ ବିଟ୍ଟା ଲେଖିବା ଥାର୍ଡ ବିଟ୍ ଦେଖ ପ୍ରଥମ କହିଥିଲି କ'ଣ ଇକ୍ୱେସନ୍ ଟୁ ଏ ୱାନ୍ ବି ୱାନ୍ ସି ୱାନ୍ ଏ ଟୁ ବି ଟୁ ସି ଟୁ ତାହେଲେ କାଟିବା ତାହେଲେ ଏଠି ଦେଖ ଏ ୱାନ୍ କେତେ ଏ ୱାନ୍ ହେଲା ଏକ୍ସର ସହଗ ଏକ୍ସର ସହଗ କିଏ ଅଛି କିଛି ନାହିଁ ଏକ ଅଛି ବି ୱାନ୍ ବି ୱାନ୍ ହେଲା ୱାଇର ସହଗ ୱାଇର ସହ କେତେ ସିକ୍ସ ଅଛି ସି ୱାନ୍ ସି ୱାନ୍ କେତେ ଲାଷ୍ଟ ଅଛି କନଷ୍ଟାଣ୍ଟ ହେଲା ପ୍ଲସ୍ ୱାନ୍ ଅଛି ସେମିତି ଏ ଟୁ ଏ ଟୁ କେତେ ଟୁ ଏକ୍ସର ସହଗ ବି ଟୁ ହେଲା ଥ୍ରୀ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଏଇଟ୍ ହେଲା ତାହେଲେ ଏବେ ଏକ୍ସ କାଢିବା ଏକ୍ସ କାଢିବା ପାଇଁ ଫର୍ମୁଲା କ'ଣ କହିଥିଲି ନା ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଓକେ ଦେଖ ବି ୱାନ୍ କେତେ ବି ୱାନ୍ କେତେ ସିକ୍ସ ଇଣ୍ଟୁ ସି ଟୁ କେତେ ଏଇଟ୍ ମାଇନସ୍ ବି ଟୁ ବି ଟୁ ହେଲା ଥ୍ରୀ ଇଣ୍ଟୁ ସି ୱାନ୍ ହେଲା ୱାନ୍ ବାଇ ଏ ୱାନ୍ ବି ଟୁ ଏ ୱାନ୍ କେତେ ୱାନ୍ ଇଣ୍ଟୁ ବି ଟୁ ଥ୍ରୀ ମାଇନସ୍ ଏ ଟୁ ଏ ଟୁ ହେଲା କେତେ ଥ୍ରୀ ଇଣ୍ଟୁ ବି ୱାନ୍ କେତେ ବି ୱାନ୍ ହେଲା ସିକ୍ସ ବୁଝିଗଲେ ହେଲେ ଭେଲୁ ପୁଟ୍ ଅପ୍ କରିବୁ ତାକୁ ସଲ୍ଭ କରିବା ଛଅ ଶୂନା ଅଠଚାଳିଶ ତିନି କିଏ ତିନି ବାଇ ଏକତିରି ତିନି ମାଇନସ୍ ତିନିଶହ ଏକ ଅଠର ଅଠଚାଳିଶ ତିନି ଗଲେ ପଇଁଚାଳିଶ ବାଇ ତିନି ରୁ ଅଠର ଗଲେ ମାଇନସ୍ ପନ୍ଦର କାଟିଲେ କେତେ ଆଇଲା ମାଇନସ୍ ତିନି ଆକ୍ସିଡେଣ୍ଟ ପାଇଗଲେ ମୋ ଭାଇ ଭୁଲକୁ କାଢିଲେ ଭାଇ ମଧ୍ୟ ସେମିତି ଆମେ କ'ଣ କହିଥିଲି ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଓକେ ସି ୱାନ୍ କେତେ ୱାନ୍ ଇଣ୍ଟୁ ଏ ଟୁ ଏ ଟୁ ହେଲା ଟୁ ମାଇନସ୍ ସି ଟୁ ସି ଟୁ ଏଇଟ୍ ଏ ୱାନ୍ ଏ ୱାନ୍ ହେଲା ୱାନ୍ ବାଇ ଏ ୱାନ୍ ଦେଖ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଆମେ କାଢିଛେ ନା ନେଇକି ମୁଁ କହିଦେବି ୱାନ୍ ଇଣ୍ଟୁ ଥ୍ରୀ ମାଇନସ୍ ଥ୍ରୀ ଇଣ୍ଟୁ ସିକ୍ସ ଇଜ୍ ଇକ୍ୱାଲ୍ ଟୁ ୱାନ୍ ଟୁ ଯା ଟୁ ଆଠ ଓକେ ଆଠ ବାଇ ଏଥିରୁ ତିନି ମାଇନସ୍ ତିନିଶହ ଏକ ଅଠର ଦୁଇରୁ ଆଠ ଗଲେ ମାଇନସ୍ ଛଅ ବାଇ ତିନିରୁ ଅଠର ଗଲେ ମାଇନସ୍ ପନ୍ଦର ମାଇନସ୍ ମାଇନସ୍ କରିଲା ତିନି ଗୁଣେ ଛଅ ତିନି ପଞ୍ଚା ପନ୍ଦର କେତେ ଦୁଇ ବାଇ ପାଞ୍ଚ ତାହେଲେ ଏକ୍ସ ବୋଲି ହେଲା ମାଇନସ୍ ଥ୍ରୀ ଆଉ ୱାଇ ହେଉଛି ଟୁ ବାଇ ଫାଇଭ୍ ବୁଝିପାରିଲ ତେଣୁ ଏଇଭଳି ତମେ ଡାଇରେକ୍ଟ ସୂତ୍ର ପକେଇକି ବଜ୍ରଗଣ ମେଥଡ ଆମେ କରିପାରିବେ ତେଣୁ ବଜ୍ରଗଣ ମେଥଡ କିଛି ସବୁ ସହଜ କିନ୍ତୁ ବଜ୍ରଗଣ ମେଥଡରେ ପ୍ରଥମେ ଏକ୍ସ ଆ ତ ଏଇଟା ମନେ ରଖ ଏକ୍ସ ର ସହଗକୁ ହିଁ ତମେ ଏଇଟି ନେବ ତମେ ଯଦି ଥିବ ୱାନ୍ ବାଇ ଏକ୍ସ ଏଇଠି ଏକ୍ସ ର ସହଗ ନାହିଁ ବୁଝିପାରୁଛ ଏକ୍ସଟା ଉପରେ ଯାଉଛି ଲବର ଥିବାର ଅଛି ଏକ୍ସ ଯଦି ଘରରେ ଥିବ ଲବ ତାର ସହଗ ତମେ ନେଇପାରିବ ନାହିଁ ତେଣୁ ସେଇ ମେଥଡ଼ଟି କଲା ତମକୁ ଟିକେ ଡିଫିକଲ୍ଟ ହେବ ଯଦି ଏକ୍ସ ଘରରେ ଦେଇଥିବ ତାକୁ ତମେ ୱାନ୍ ବାଇ ଏକ୍ସଟାକୁ ପୁଣି ଆଉ ଭ୍ୟାଲୁ ଭାବରେ ନେବାର ଅଛି ତାପରେ ତାକୁ ତମକୁ ସଲ୍ଭ କରିବାର ଅଛି ଓକେ ତେଣୁ ବଜ୍ରଗଣ ଫୁଲ ଭଲ ବୁଝିଗଲା ଆର ଆଉ ତିନି ନମ୍ବର ଆଉ ଗୋଟେ ବିଟ୍ ଦେଇଥିବ ଏ ବି ଦେଇଥିବ ତମେ କନଫ୍ୟୁଜ୍ ହବନି ଯେମିତି ତମ ବଜ୍ରଣ ଥିବ ତାହେଲେ ସେମିତି ବଜ୍ରଣ କରିବି ତମର ଆନ୍ସର ଅଟୋମେଟିକ୍ ସଲ୍ଭ ହେଇଛି ବୁଝିଗଲେ ଯାହା ବାକି ତମେ ନେକ୍ସଟ କ୍ଲାସ୍ କରିବା ଆଜି ପାଇଁ ଏତିକି ଯାହା ଡାଉଟ୍ ହଉଛି ତମେ କରିଦେବ ମତେ କମେଣ୍ଟ ସେକ୍ସନ୍ କହିବ ସାର୍ ଏଇ ନମ୍ବରଟା କରିଦିଅନ୍ତୁ ବୋଲି ମୁଁ କରିଦେବି ଆଉ ଗୋଟେ ଭିଡିଓ କରିବି ହେଲା ଡାଉଟ୍ ଭିଡିଓ ଯାକ ଡାଉଟ୍ କ୍ଲାସ୍ଟା ଗୋଟେ ଭିଡିଓ କରିବି ମୁଁ ମଧ୍ୟ କରିବି ଓକେ